ଦେଖିବେ ଆମର ବର୍ତ୍ତମାନ ଆମର ବ୍ରାହ୍ମଣୀ ଏବଂ ବୈତରଣୀ ଯେଉଁ ରିଭର ବେସିନ୍ ଅଛି, ଆଜ୍ ପର୍ ଲାଟେଷ୍ଟ ଆମର ଯେଉଁ ଅପଡ଼େଟ୍ସ ଆସୁଛି, ଆମର ବୈତରଣୀରେ ମିଡ଼ିୟମ୍ ଏବଂ ବ୍ରାହ୍ମଣୀରେ ଆପଣଙ୍କର ବା ବ୍ରାହ୍ମଣୀ ଖରସୁଆ ଯେଉଁଟା ରହିଲା ସେଥିରେ ଲୋରୁ ମିଡ଼ିୟମ୍ ଫ୍ଲଡ୍ ଆମେ ଏକ୍ସପେକ୍ଟ କରୁଛୁ। ତାପରେ ଯେଉଁ ମହାନଦୀ ବେସିନ୍ ଯେଉଁଟା ରହିଲା ଆମର ଗର୍ଦ୍ଦପୁର ମାର୍ଶାଘାଇ ଏପଟ ପୋର୍ସନ ପାଇଁ, ସେଠି ଆମେ ଯେଉଁ ପାଣି ହୀରାକୁଦ ଗେଟ୍ ଯେଉଁ ସବୁ ଓପେନ୍ କରାହେଇଛି ତାର ମୁଣ୍ଡୁଳି ଦେଇକି ଏଠିକି ଆସିବା ପାଇଁ ଅଲମୋଷ୍ଟ ଆମର କାଲି ଏବଂ ପହରଦିନ ଲାଗିଯିବ ଯେଉଁଟା ଫ୍ଲଡ୍ ୱାଟର ଆସିବା ପାଇଁ। ବର୍ତ୍ତମାନ ଆମର ଦୁଇଟି ଓଡ୍ରାଫ୍ ଟିମ୍ ଷ୍ଟେସନ୍ ଅଛି, ଗୋଟେ ଆପଣଙ୍କର ପଟ୍ଟାମୁଣ୍ଡେଇରେ ଏବଂ ଗୋଟେ ଏଠି, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆମେ ମଗିଛୁ, ସେଟା ବି ପହଞ୍ଚିଯିବ, ଆମେ ତାଙ୍କୁ ପ୍ରପର୍ ଡେଭଲପମେଣ୍ଟ କରିପାରିବା। ଯେଉଁଟା ଆମର ବ୍ଲକ୍ ତହସିଲ ଲେବୁଲ୍ରେ ଆମର 40-42 ବୋଟ୍ସ ରେଡ଼ି ଅଛି, ଯେଉଁଠି ଯଦି ରେସ୍କ୍ୟୁ କିମ୍ବା ମେରୁନିଂ କିଏ ଥିବ ତାଙ୍କୁ ଆମେ କରିବା ପାଇଁ। ସବୁ RRTs ଆମେ କରୁଛୁ, ରାପିଡ୍ ରେସ୍ପନ୍ସ ଟିମ୍ ସବୁ ବ୍ଲକ୍ ଲେବୁଲ୍ରେ, ଯେଉଁଠି ଆପଣଙ୍କର ବିଡ଼ିଓ ତହସିଲଦାର ମେଡ଼ିକାଲ ଅଫିସରଠୁ ନେଇକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି ଯେଉଁଟା ଇମିଡ଼ିଏଟ୍ ରେସ୍ପନ୍ସ କରିବା ପାଇଁ, ଡିଷ୍ଟ୍ରିକ୍ଟ ଲେବୁଲ୍ରେ ସବୁ ସିନିୟର ଅଫିସିଆଲ୍ସ ବି ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ତିନିଟା ମେଜର ରୋଡ୍ କଟ୍ ଅଫ୍ ହେଇଛି, ଯେଉଁଟାକୁ ବର୍ତ୍ତମାନ ଇଞ୍ଜିନିୟର୍ସ ମାନେ ତାକୁ ଇମିଡ଼ିଏଟ୍ ରେଷ୍ଟୋର କରିବା ପାଇଁ କରୁଛନ୍ତି। ଆପଣଙ୍କର ଚାନ୍ଦବାଲି ଡେରାବିସ୍ ରୋଡ଼ଟା ଟିକେ ରୋଡ଼ ମଝିରେ ସେଇଟା ଯେଉଁଟା କଟ୍ ଅଫ୍ ହେଇଛି, ତାପରେ ଆପଣ ଅମୃତମଣୀ ପାଖରେ ହେଇଛି, ବଟ୍ ସେଇଟା ଜଲ୍ଦି ଯେହେତୁ ଏବେ ବର୍ଷା ନାହିଁ ଏଠି, ତାକୁ ଇମିଡ଼ିଏଟ୍ ରେଷ୍ଟୋରେସନ୍ କାମରେ ସେମାନେ ଲାଗୁଛନ୍ତି। ଆମ ପାଖରେ ଚୁଡ଼ା ଗୁଡ଼ ସବୁ ମହଜୁଦ ଅଛି, ଯେହେତୁ ଲୋରୁ ମିଡ଼ିୟମ୍ ଫ୍ଲଡ୍ ଯଦିଓ ୱାର୍ନିଂ ଅଛି, ବଟ୍ ଆମେ ଯେମିତି ଗୋଟେ ହାଇ ଫ୍ଲଡ୍ ବେଳେ ଯେଉଁଭଳିଆ ଆଲର୍ଟ ଥାଏ ସବୁ ଆରେଞ୍ଜମେଣ୍ଟସ୍ ଗୁଡ଼ା, ଆମେ ସେହି ଲେବୁଲ୍ ଆରେଞ୍ଜମେଣ୍ଟସ୍ ଗୁଡ଼ା ସବୁ କରିଛୁ ଏବଂ ପ୍ରଶାସନ ସଜାଗ ଅଛି, ଲୋକମାନେ ଭୟଭୀତ ହେବାର ନାହିଁ, ଯାହା ବି ରିକ୍ୱାୟାରମେଣ୍ଟ ଥିବ ଆମେ ତାକୁ ଫୁଲଫିଲ୍ କରିବୁ। ସାର୍ ଘାଗରା ଢିଆରେ ଯେଉଁ ବନ୍ଧଟି ଦୁର୍ବଳ ଅଛି, ସେ ଭିତରେ ବନ୍ଧରେ ବି ବଢ଼ିଆ ପଡ଼ିବାର ସମ୍ଭାବନା ଅଛି, ବାଲି ବସ୍ତା ପଡ଼ିବ ନାହିଁ, ସେ ଜାଗାରେ ଲୋକମାନେ ଆତଙ୍କିତ ଅଛନ୍ତି, କ'ଣ କରୁଛନ୍ତି? ଯେମିତିକି ଦେଖିବେ କି ଆମର ଯେଉଁ ତିନିଟା ଇରିଗେସନ୍ ଡିଭିଜନ୍ସ ରହିଲା, ଗୋଟେ ଆମର ମହାନଦୀ ନର୍ଥ, ଆଉ ଗୋଟେ ଆପଣଙ୍କର କେନ୍ଦ୍ରାପଡ଼ା ଯେଉଁଟା ମେନ୍ ଇରିଗେସନ୍ ଡିଭିଜନ୍, ଏବଂ ଆପଣଙ୍କର ଯେଉଁ ଆଳି ସାଲାଇନ୍ ଏମ୍ବାଙ୍କମେଣ୍ଟ, ତାଙ୍କର ସବୁ ଷ୍ଟାଫ୍ ମାନେ ଯେଉଁଟା ଏମ୍ବାଙ୍କମେଣ୍ଟର ୱିକେନିଂ ପୋର୍ସନ୍ ଅଛି ତାର ପ୍ରପର୍ ଜାଗାରେ ସବୁ ସ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ଷ୍ଟକିଂ କରିଛନ୍ତି। ତ ଯେଉଁ ଜାଗାରେ ଟିକେ ୱିକ୍ କିମ୍ବା ପାଇପିଂ ବା ଆପଣଙ୍କର ଓଭର ଟପିଂ ଯେଉଁଟା ବି ହେବାକୁ ଥିବ ସେମାନେ ସେଠି ସ୍ୟାଣ୍ଡ ବ୍ୟାଗ୍ କରିବେ। ଚିଫ୍ ଇଞ୍ଜିନିୟର ବି ଆଜି ଆସୁଛନ୍ତି, ସେ ସବୁ ଗୁଡ଼ା ଟିକେ ଭିଜିଟ୍ କରିକି ଯିବେ। ତ କେଉଁଠି ବି ଯଦି ୱିକ୍ ଯିବ, ଯଦି ଆପଣମାନେ ନୋଟିସ୍ରେ ବି ଯେଉଁଠି କେଉଁଠି ଆସିବ ପ୍ରଶାସନକୁ, ଲୋକାଲ ପ୍ରଶାସନକୁ ଆମକୁ ଇଣ୍ଟିମେଟ୍ କଲେ ସେଇ ଜିନିଷଟାକୁ କରେକ୍ଟିଭ୍ ଷ୍ଟେପ୍ ନେଇଯିବ। ସାର୍ ଆମର 55ଟା ପଞ୍ଚାୟତ ବର୍ତ୍ତମାନ ଗୋଟେ ଆମର ମେନ୍ ଏମ୍ଟା ରହିଛି ଜିରୋ କାଜୁଆଲିଟି। ତ ବର୍ଷା ସମୟରେ ତ ସେମିତି ଅଭିଯୋଗ ଆସିଲା, ଲୋକ କାନ୍ଥ ପଡ଼ିଛି ମରିଗଲେ ବୋଲି, ଏବେ ଜିରୋ କାଜୁଆଲିଟି ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି, ସ୍ଥାନାନ୍ତର ବ୍ୟବସ୍ଥା ହେଇଛି କି? ଯେଉଁଟାକି ଦେଖିବେ ଆମର ଯେଉଁ ସେଲ୍ଟର ପଏଣ୍ଟସ୍ ଯେଉଁଗୁଡ଼ା ସବୁ ଅଛି, ସେଇଟାର ସେଲ୍ଟର ପଏଣ୍ଟ ଗୁଡ଼ା ସ୍କୁଲ କିମ୍ବା ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ସବୁଗୁଡ଼ାକୁ ରେଡ଼ି ରଖାଯାଇଛି, ଟିମ୍ କରାଯାଇଛି ଯେଉଁଟା ବ୍ଲକ୍ ତହସିଲ ମେଡ଼ିକାଲ ଏବଂ ଆଶା ଅଙ୍ଗନବାଡ଼ିଙ୍କର। ଏବେ ମେରୁନିଂର ଆସିନି, କିନ୍ତୁ ଯେହେତୁ ଜଳା ନାମରେ କିଛି ଲୋକ ରହିଛନ୍ତି। ଆପଣଙ୍କର ଡେଥ୍ ଯଦି ଦେଖିବେ, ଆମର କନଫର୍ମ ପୋଷ୍ଟମର୍ଟମ୍ ପରେ ଗୋଟେ ହେଭି ରେନ୍ ହେଇଥିଲା ଆପଣଙ୍କର ଆମର ତିନି ଦିନ ପୂର୍ବରୁ, ସେଥିରେ ତିନି ଜଣଙ୍କର ଡେଥ୍ ହେଇଛି, ତାକୁ ଆମେ ପୋଷ୍ଟମର୍ଟମ୍ ପରେ ସେଇଟା କନଫର୍ମ ପାଇଲୁ। ତ ୱାଲ୍ କୋଲାପ୍ସ ଗୋଟେ ପସିବୁଲ୍ ରିଜିନ୍ ଥିଲା, ତାଙ୍କୁ ଆମେ ଫ୍ୟାମିଲିକୁ 10,000 ଟଙ୍କା ରେଡ୍ କ୍ରସ୍ ଦେଇଛୁ, କିନ୍ତୁ ତାଙ୍କୁ ତୁରନ୍ତ ତାଙ୍କୁ ପ୍ରୋସେସ୍ କରେଇ କିନ୍ତୁ ତାଙ୍କ ନେକ୍ସଟ ଅଫ୍ କିନ୍ 4 ଲକ୍ଷ ପାଇବେ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇକି ତାଙ୍କୁ ଜଲ୍ଦି ପ୍ରୋସେସ୍ କରିବା। ତାଙ୍କର ଲିଷ୍ଟ ଇନକ୍ଲୁଜନ ଏକ୍ସକ୍ଲୁଜନ ଲିଷ୍ଟ ଦେଖିବାକୁ ପଡ଼ିବ, ବର୍ତ୍ତମାନ ତାଙ୍କର ଯେଉଁଟା ଏନ୍ଓକେ ଏବଂ ରେଡ୍ କ୍ରସ୍ ଯେଉଁ ଫ୍ୟାସିଲିଟିଟା ଆମେ ତାଙ୍କୁ ଦେଇଛୁ।